ଭାରତର ଚନ୍ଦ୍ରଯାନ ମିଶନ ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ଚନ୍ଦ୍ରଯାନ ଟୁ ଯେଉଁଟାକି ଯାଇଥିଲା ଚନ୍ଦ୍ରଯାନକୁ, ଏବଂ ଗତକାଲି ରାତିରେ ତା'ର ଓହ୍ଲେଇବାର ଥିଲା, ଯେଉଁ ଲ୍ୟାଣ୍ଡର ଥିଲା ସେ ଚନ୍ଦ୍ରପୃଷ୍ଠରେ କାଲି ରାତିରେ ଓହ୍ଲେଇଥାନ୍ତା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏକ ଦୁଃଖଦ ଖବର ଆସି ଯେଉଁଟାକି ସମସ୍ତଙ୍କ ପାଇଁ ଆଉ ଭାରତବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ଯେତେବେଳେ ଓହ୍ଲେଇବାର ଥିଲା ସେଇ ଟାଇମ୍ରେ ଲ୍ୟାଣ୍ଡର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ବର୍ତ୍ତମାନର ବଡ଼ ଖବର ଏଇଟା ଆସିଛି କି ବର୍ତ୍ତମାନ ଚନ୍ଦ୍ରଯାନ ଯେଉଁ ଭାରତ କରୁଥିଲା ଏଥିରେ ଭାରତ ସଫଳତା ପାଇପାରିନାହିଁ, ଏବଂ ଭାରତ ଏବଂ ଭାରତର ବୈଜ୍ଞାନିକମାନେ ଏଥିରେ ନିରାଶ ହୋଇଛନ୍ତି। ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭାରତର ଆଶା ମଉଳି ଯାଇଛି ଏବଂ ଚନ୍ଦ୍ରଯାନ ଟୁ ବର୍ତ୍ତମାନ ଟାଇମ୍ରେ ନିଖୋଜ ହୋଇଯାଇଛି। ଭାରତର ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 2:02 ଦୂରରୁ ଥାଇକି ନିଖୋଜ ହୋଇଯାଇଛି। ଚନ୍ଦ୍ରପୃଷ୍ଠ ଆଡ଼କୁ ଅଗ୍ରସର ହେଉଥିବା ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 2.1 ଦୂରତା ଥିବାବେଳେ ନିଖୋଜ ହୋଇଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ସମ୍ପର୍କ ହୋଇପାରୁନାହିଁ। ଏହି ଘଟଣାକୁ ନେଇ ଇସ୍ରୋର କଣ୍ଟ୍ରୋଲ ରୁମ୍ରେ କାହାରି ମୁହଁରୁ ବର୍ତ୍ତମାନ ଟାଇମ୍ରେ ହସ ଲିଭିଯାଇଛି, ଏବଂ କାରଣ ଦେଶର କୋଟି କୋଟି ଲୋକ ଟିଭି ପରଦାରେ ଚନ୍ଦ୍ରଯାନ ଟୁର ପ୍ରତି ମୁହୂର୍ତ୍ତକୁ ଦେଖୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଏମିତି କାହିଁ ହେଲା, ବର୍ତ୍ତମାନ ସୁଦ୍ଧା ତା'ର ସଠିକ୍ କାରଣ ଜଣାପଡ଼ିନାହିଁ। ଚନ୍ଦ୍ରପୃଷ୍ଠରେ ପାଦ ଦେବା ପାଇଁ ଲ୍ୟାଣ୍ଡର ବିକ୍ରମ ମାତ୍ର ଆଉ 2 ଦୂରତା ଥିଲା, କିନ୍ତୁ ତା ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ। ରାତି 2:00 ଯେତେବେଳେ ସେ ଓହ୍ଲେଇବାର ଯାଉଥିଲା ଚନ୍ଦ୍ରପୃଷ୍ଠକୁ, ସେତେବେଳିଆ ମାତ୍ର ଆଉ 2 ଥାଇକି ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ଟାଇମ୍ରେ ସବୁଠାରୁ ବଡ଼ ଖବର ଆସିଛି ଯେ ଚନ୍ଦ୍ରଯାନ ଯେଉଁ ଅଭିଯାନ କରିଥିଲା ଭାରତ, ତା ଦେହରେ ସଫଳତା ପାଇପାରିନାହିଁ ଏବଂ ବିଫଳତା ମିଳିଛି ଭାରତକୁ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଦେଖୁଥିଲେ ଚନ୍ଦ୍ରଯାନ ଅଭିଯାନର ଲାଇଭ ଟେଲିକାଷ୍ଟ ଯେତେବେଳେ ଚାଲିଥିଲା ଚନ୍ଦ୍ରଯାନକୁ ନେଇକିନି, ସମସ୍ତେ ବୈଜ୍ଞାନିକ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଆଉ ଦେଖୁଥିଲେ ମଧ୍ୟ ପ୍ରତି ମୁହୂର୍ତ୍ତକୁ ସେମାନେ କଏଦ କରୁଥିଲେ ଏବଂ ଦେଖୁଥିଲେ। ଏହା ଭିତରେ ଯେତେବେଳେ ଚନ୍ଦ୍ରଯାନ ଟୁ ସଫଳତା ପାଇପାରିଲା ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ସମ୍ବୋଧିତ କରିଛନ୍ତି, ଏବଂ ସେମାନଙ୍କୁ କହିଛନ୍ତି ମଧ୍ୟ ବୈଜ୍ଞାନିକମାନେ ଆମ ଦେଶର ଗର୍ବ, ଏବଂ ଆମେ ପୁଣି ଥରେ ଚେଷ୍ଟା କରିବା, ଚନ୍ଦ୍ରଯାନ ଆଉ ଥରେ ଯିବ ଏବଂ ଆଉ ଥରେ ମଧ୍ୟ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳତା ପାଇପାରିବା। ତେବେ ଆଉ ଗୋଟେ ବଡ଼ କଥା ମଧ୍ୟ ଆସୁଛି ଆ ଭିତରେ, ଯେତେବେଳେ ଆଜି ମାନେ ଶନିବାର ଦିନ ଇସ୍ରୋର ବୈଜ୍ଞାନିକମାନେ ସାମ୍ବାଦିକ ସମ୍ମିଳନୀ କରିଥାନ୍ତେ, କିନ୍ତୁ ତାକୁ କ୍ୟାନସଲ୍ କରାଯାଇଛି, ସାମ୍ବାଦିକ ସମ୍ମିଳନୀ କରାଯାଇନି, କାରଣ ଚନ୍ଦ୍ରଯାନ କ'ଣ ପାଇଁ ଫେଲ୍ ମାରିଲା ତା'ର କିଛି ସଠିକ୍ କାରଣ ଜଣାପଡ଼ିନି। ତା'ର ସଠିକ୍ କାରଣ ଜଣାପଡ଼ିବା ପରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ କୁହାଯିବ ତା କ'ଣ ପାଇଁ ଫେଲ୍ ମାରିଲା। ଏବଂ ଆଉ ଗୋଟେ ଖୁସିର କଥା ମଧ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଏହାକୁ କହିଛନ୍ତି ଆମେ ଫେଲ୍ ମାରିଲେ ବାରମ୍ବାର ଚେଷ୍ଟା କଲେ ନିଶ୍ଚିତ ସଫଳତା ପାଇପାରିବା, ଏହା ଦେଶବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, ପୁଣି ଥରେ ଚନ୍ଦ୍ରଯାନ ଆଉ ଥରେ ଆରମ୍ଭ କରିପାରେ ଭାରତ।